ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଦାବି କରିଛନ୍ତି ଯେ ତାଙ୍କ ଦେଶ କରୋନାର ଟିକା ପ୍ରସ୍ତୁତ କରିଛି। କରୋନାର ଆଣ୍ଟିଡୋଟକୁ ଇସ୍ରାଏଲ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକାଲ ରିସର୍ଚ୍ଚ ପ୍ରସ୍ତୁତ କରିଛି। ଅର୍ଥାତ୍ ଯେତେବେଳେ ସାରା ବିଶ୍ୱ କରୋନାର ଟିକା ପ୍ରସ୍ତୁତ କରିବା ପାଇଁ ପରୀକ୍ଷଣ କରୁଛି, ୟା ଭିତରେ ଇସ୍ରାଏଲ ପ୍ରସ୍ତୁତ କରି ନେଇଛି ଆଣ୍ଟିଡୋଟ। କିନ୍ତୁ ଆପଣ ଭାବୁଥିବେ ସାରା ବିଶ୍ୱର ବୈଜ୍ଞାନିକ ଯେଉଁ କାମ କରିପାରେ ଏଯାଏ ବିଫଳ ହୋଇଛନ୍ତି, ଇସ୍ରାଏଲର ଗୋଟିଏ ଲ୍ୟାବ୍ କେମିତି ତାକୁ ପ୍ରସ୍ତୁତ କଲା, କେଉଁଠି ଅଛି ସେ ଲ୍ୟାବ୍, କେମିତି ଇସ୍ରାଏଲ ପ୍ରସ୍ତୁତ କଲା କରୋନା ଟିକା, ଆପଣଙ୍କୁ ଦେଖାଉଛୁ ଇସ୍ରାଏଲର ଗୁପ୍ତ ଲ୍ୟାବ୍ର ଅଣଦେଖା ଏବଂ ଅଶୁଣା ରହସ୍ୟ। ଇସ୍ରାଏଲର ରାଜଧାନୀ ଜେରୁଜାଲମ ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଥିବା ଏକ ସହର, ଯାହାର ନାଁ ନେସ୍ଜୁଏନା। ଏହି ସହରର ଗୁପ୍ତ ଠିକଣାରେ ରହିଛି ସେହି ରହସ୍ୟମୟ ଲ୍ୟାବ୍, ଯେଉଁଠି ଇସ୍ରାଏଲ ନିଜର ଶତ୍ରୁମାନଙ୍କୁ ନିପାତ କରିବାକୁ ପ୍ରସ୍ତୁତ କରେ ବିନାଶକ ଅସ୍ତ୍ରଶସ୍ତ୍ର। ଦାବି କରାଯାଏ ଯେ ଏହିଠାରେ ହିଁ ରହିଛି ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ମୋସାଦର ୱାର୍ ରୁମ୍। ମୋସାଦର ଗୁପ୍ତଚର ନିଜ ଶତ୍ରୁଙ୍କୁ ନିପାତ କରିବାର ପ୍ଲାନ୍ ଏହିଠାରେ ହିଁ ପ୍ରସ୍ତୁତ କରନ୍ତି। କିନ୍ତୁ ପ୍ରଶ୍ନ ହେଲା, ଆମେ ଆପଣଙ୍କୁ ଏକଥା କାହିଁକି କହୁଛୁ? ଇସ୍ରାଏଲର ଗୁପ୍ତ ଲ୍ୟାବ୍ ସହ ଜଡ଼ିତ କଥା କହିବା ପଛର ଉଦ୍ଦେଶ୍ୟ କ'ଣ? ସାରା ବିଶ୍ୱ ଏବେ କରୋନା ଭାଇରସ୍କୁ ପରେ ଅସ୍ତବ୍ୟସ୍ତ ହେଉଛି। ମେଡିକାଲ ସାଇନ୍ସ ପାଖରେ ଏହି ଘାତକ ଭାଇରସ୍ର ମୁକାବିଲା ପାଇଁ କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ୟା ଭିତରେ କିଲର ଭାଇରସ୍ କରୋନାର ଆଣ୍ଟିଡୋଟ୍ ପ୍ରସ୍ତୁତ କରି ନେଇଥିବା ଦାବି କରିଛି ଇସ୍ରାଏଲ। ଆଉ ଦାବି କରାଯାଉଛି ଯେ ଇସ୍ରାଏଲର ନେସ୍ଜୁଏନାରେ ଥିବା ଇସ୍ରାଏଲ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକାଲ ରିସର୍ଚ୍ଚରେ ହିଁ ପ୍ରସ୍ତୁତ କରାଯାଇଛି କରୋନା ଟିକା। ଏତେ ଶୀଘ୍ର ଇସ୍ରାଏଲ କରୋନା ଟିକା କେମିତି ପ୍ରସ୍ତୁତ କଲା? ଏ ଦାବି ଯେତିକି ଆଶ୍ଚର୍ଯ୍ୟଜନକ ତାଠାରୁ ଅଧିକ ରହସ୍ୟମୟ ଇସ୍ରାଏଲର ଏହି ଗୁପ୍ତ ପରୀକ୍ଷାଗାରର କାହାଣୀ। କାରଣ ନେସ୍ଜୁଏନାରେ ଥିବା ଏହି ପରୀକ୍ଷାଗାର ପର୍ଯ୍ୟନ୍ତ ଇସ୍ରାଏଲ ବାହାରର କୌଣସି ଲୋକ ପହଞ୍ଚି ପାରିବ ନାହିଁ। ଜୈବିକ ବୋମା ବା ଘାତକ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା ଇସ୍ରାଏଲର ସିକ୍ରେଟ୍ ଲ୍ୟାବ୍ ମୋସାଦର ଗୁପ୍ତଚରଙ୍କ ପାଇଁ କାମ କରେ। ଏହି ଲ୍ୟାବ୍ ସିଧାସଳଖ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ରିପୋର୍ଟ କରେ। ଏହି ଲ୍ୟାବ୍କୁ ନେଇ ଦାବି କରାଯାଏ ଯେ ଏହାର ସଫଳତା ହାର 100%, ଅର୍ଥାତ୍ ଏହି ପରୀକ୍ଷାଗାରରେ ଯେଉଁ କାମ ଆରମ୍ଭ କରାଯାଏ ଏଠି କାମ କରୁଥିବା ବୈଜ୍ଞାନିକ ଯେକୌଣସି ମତେ ତାକୁ ସମ୍ପୂର୍ଣ୍ଣ କରନ୍ତି। ଠିକ୍ ସେମିତି ଯେମିତି ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ସବୁ ଅପରେସନ୍କୁ ସଫଳତାର ସହ ଶେଷ କରେ, ସେଥିରେ ଯେତେ ବିପଦ ଆଉ ଜଟିଳତା ଥାଉ ନା କାହିଁକି। ଇସ୍ରାଏଲର ଡିଫେନ୍ସ ବାୟୋଲୋଜିକାଲ ଇନଷ୍ଟିଚ୍ୟୁଟ୍ରେ 350 ଜଣ ଲୋକ କାମ କରନ୍ତି। ଏମାନଙ୍କ ମଧ୍ୟରେ 150 ଜଣ ବୈଜ୍ଞାନିକ, ବାକି 200 ଜଣ ମୋସାଦର ଗୁପ୍ତ ଏଜେଣ୍ଟ। ଡିଫେନ୍ସ ବାୟୋଲୋଜିକାଲ ଇନଷ୍ଟିଚ୍ୟୁଟ୍ ଲ୍ୟାବ୍କୁ ମାଟି ତଳେ ଖୁବ୍ ଗଭୀରତାରେ ନିର୍ମାଣ କରାଯାଇଛି। ଏହି ଇନଷ୍ଟିଚ୍ୟୁଟ୍ର ଚାରିପଟେ କଂକ୍ରିଟ୍ କାନ୍ଥ ନିର୍ମାଣ କରାଯାଇଛି। ପୁରା ଅଞ୍ଚଳ ନୋ ଫ୍ଲାଇଙ୍ଗ ଜୋନ୍, ଅର୍ଥାତ୍ ଏହି ଲ୍ୟାବ୍ ଉପର ଦେଇ ଯାଇପାରିବ ନାହିଁ କୌଣସି ବିମାନ। ଲ୍ୟାବ୍ର କାନ୍ଥରେ ସେନ୍ସର ଲଗାଯାଇଛି, ଯାହା ଯେକୌଣସି ସନ୍ଦେହଜନକ ଗତିବିଧି ବାବଦରେ ସୂଚନା କଣ୍ଟ୍ରୋଲ ରୁମ୍ ଯାଏ ପହଞ୍ଚାଇବ। ଏହି ଲ୍ୟାବ୍ର ସୁରକ୍ଷା ଦାୟିତ୍ୱ ମଧ୍ୟ ମୋସାଦ ଉପରେ ଅଛି। ଆଉ ଦାବି କରାଯାଉଛି ଯେ ଏହି ଲ୍ୟାବ୍ରେ ଇସ୍ରାଏଲ କରୋନାକୁ ବିନାଶ କରିବାକୁ ଟିକା ପ୍ରସ୍ତୁତ କରିସାରିଛି। ତେବେ ଏହାର ସତ କ'ଣ, ଏଯାଏଁ ସେ ବାବଦରେ ସ୍ପଷ୍ଟ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।